ଆପଣ ତ ଜାଣିଥିବେ ମଦ ନିବି କ୍ୱାଟେ ପ୍ୟାଣ୍ଟ ଯେତେ ପ୍ରକାର ସବୁ ଅଛି ତା'ର। ତ ଏଇ ଜିନିଷ ଉପରେ ଆଜି ଆଲୋଚନା ଏଥିପାଇଁ କରିବି, ଏ ଜିନିଷଟା କେତେ କ୍ଷତିକାରକ, କେତେ ଭୟଙ୍କର, ସେ ଜିନିଷଟା ଆପଣଙ୍କୁ ଜଣାଇବି। ଏ ଜିନିଷ ହେଉଛି କ'ଣ ନା, ଆପଣଙ୍କୁ କିଛି ମୁହୂର୍ତ୍ତ ପାଇଁ ସୁଖ ଦେବ, କିନ୍ତୁ ସାରା ଜୀବନ ଆପଣଙ୍କ ଲାଇଫ୍ଟାକୁ ବର୍ବାଦ କରିଦେବ। ଆପଣ ଜାଣିନାହାନ୍ତି କେବେ ବି। କାହିଁକିନା ଆମରି ଘରୁ 3ଟା ମୁଣ୍ଡ ଯାଇଛି ମଦ ପିଇ ପିଇ। ସେ ପୁଣି ବୟସ ଥାଉ ଥାଉ 40-45 ବର୍ଷ ଭିତରେ 3 3ଟା ମୁଣ୍ଡ ଯାଇଛି। ଆମେମାନେ ସବୁ ଅଛୁ, ସେ ଯାଇଛନ୍ତି, ପଳେଇଛନ୍ତି। ତେଣୁକରି ସମୟ ଆସିଯାଇଛି, ମଦ ଯେଉଁମାନେ ପିଉଛନ୍ତି 200, 250, 500 ଖର୍ଚ୍ଚ କରିକି, ହେଲା, ହାତ ଉଧାରି କରିକି, ଧାର କରଜ କରିକି ମଦ ପିଉଛନ୍ତି, ସେମାନଙ୍କ ପାଇଁ ସମୟ ଆସିଯାଇଛି, ଛାଡ଼ି ଦିଅନ୍ତୁ। ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅରେ ଭାଇ, ସବୁ ବିଗିଡ଼ିଯିବ, ସବୁ ଛାରଖାର ହେଇଯିବ। ଆପଣମାନେ ତ ମଦ ପିଇ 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 କଲିଜା ଖରାପ କରିଦେବେ, ଲିଭର ଖରାପ କରିଦେବେ, ମରିଯିବେ। ଯେଉଁ ପଛରେ 3 3ଟା ପ୍ରାଣୀ ଛାଡ଼ିକି ଯାଇଥିବେ, ସେ ପ୍ରାଣୀ କଥା କିଏ ବୁଝିବ? ହାଁ, ତମ ଜେଜ ଆସିକି ବୁଝିବ ନା ଭଗାରୀ ବୁଝିବ? କେହି ବୁଝିବେନି। ଆପଣ ଚାଲିଗଲା ପରେ ଆପଣଙ୍କ ପିଲାମାନେ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା ବାବା ବହୁତ ହତାଦର ହେବେ, ବହୁତ ହଇରାଣ ହେବେ। ଆପଣମାନେ ତ ମରିଯିବେ, ମରିକି ଉପରକୁ ପଳେଇବେ ନା, କିନ୍ତୁ କେବେ ଚିନ୍ତା କରିଛନ୍ତି ଆପଣ ଗଲା ପରେ ସେମାନଙ୍କ ଅବସ୍ଥା କ'ଣ ହେବ? ତେଣୁକରି ବର୍ତ୍ତମାନ ସମୟ ଆସିଯାଇଛି ମଦକୁ ଛାଡ଼ିବାର। ମଦକୁ ଛାଡ଼ି ଦିଅନ୍ତୁ ଆଜ୍ଞା। କ'ଣ ମିଳିବ 200, 250 ଟଙ୍କା ଦେଇକି ମଦ ପିଇକି ମାତାଲ ହେଇକି ନିଜ ଶରୀରକୁ ବର୍ବାଦ କରିବା, ବାଟରେ ଘାଟରେ ପଡ଼ିବା, ଲୋକ ଛି ଛାକରା କରିବେ? ହାଁ, କିଛି ମିଳିବ କି? କିଛି ଲାଭ ଅଛି? କିଛି ଲାଭ ନାହିଁ। ବରଂ ସେଇ 200, 250 ଟଙ୍କାରେ ଘରକୁ ଯଦି ପନିପରିବା ଆଣିବ ଭାରି, ମାଛ ମାଂସ ଆଣିବ ଭାରି, ପାଞ୍ଚ ପ୍ରାଣୀ ଖାଇବେ, ସେମାନେ ଖୁସି ହେବେ। ଆଉ ପାଞ୍ଚ ପ୍ରାଣୀ ଯେଉଁଠି ଖାଇକି ଖୁସି ହେବେ ନା, ସେଇଟା ହେଉଛି ପ୍ରକୃତ ସୁଖ, ପ୍ରକୃତ ଖୁସି। ନିଜେ ଏକୁଟିଆ ନିଜ ପାଇଁ 250 ଟଙ୍କାର ମଦ ପିଇକି ଶରୀରକୁ ଖରାପ କରିକି, ଲିଭରକୁ ଡ୍ୟାମେଜ୍ କରିକି, ଲାଷ୍ଟକୁ ମେଡ଼ିକାଲରେ ପଡ଼ିବା, ଆକୁ ତାକୁ ହାତ ପତେଇବା, ସେଇଟା ଖୁସି ନୁହଁ। ସେଇଟା ସମାଜ ଆପଣଙ୍କ ଉପରେ ହସିବ। ସବୁବେଳେ ମନେ ରଖିଥିବେ, ଆପଣଙ୍କ ଦୁଃଖ ଦେଖିଲେ ଅନ୍ୟମାନେ ଖୁସି ହୁଅନ୍ତି ଯେ ତା ଘରେ ଏମିତି ହେଇଛି। ବୁଝିପାରୁଛନ୍ତି ତ? ତ ସେଇ ଜିନିଷଟାକୁ ବୁଝିଯାଆନ୍ତୁ, ମଦକୁ ଦୂରେଇ ଦିଅନ୍ତୁ। ଏଥିପାଇଁ ଏ ଜିନିଷ କହୁଛି, କାରଣ ନିଜେ ଏକ୍ସପିରିଏନ୍ସ ନେଇଛି। ଘରେ 3 3ଟା ମୁଣ୍ଡ ଚାଲିଯାଇଛି ମଦକୁ ନେଇକି। ଆଉ ରୋଗ ତ କହିବିନି, ସବୁ ବହୁତ ପ୍ରକାର ରୋଗ ଅଛି, ସେ ଭିଡ଼ିଓ ଲମ୍ବା ହେଇଯିବ। ଏତିକି କହୁଛି, ମଦକୁ ଛାଡ଼ି ଦିଅନ୍ତୁ, ପରିବାରକୁ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ସେମାନଙ୍କୁ ତ ନିଶ୍ଚିନ୍ତ କହିବି ସେମାନେ ଛାଡ଼ି ଦିଅନ୍ତୁ, ହେଲା। କାହିଁକିନା ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ସେମାନେ ତ ମଦ ପିଇକି ତାଙ୍କର ବଡ଼ ବଡ଼ ରୋଗ ହେଲେ ବି ସେମାନେ ପଇସା ପତ୍ର ଖର୍ଚ୍ଚ କରିଦେବେ। କିନ୍ତୁ ମୋ ଭଳିଆ ଯେଉଁମାନେ, ଯେଉଁ ଭାଇମାନେ ଅଛନ୍ତି ନା, ଗରିବ ଲୋକ, ଦିନେ ଖାଇଲେ ଦିନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ମଦ ପିଇବା ପାଇଁ ସେମାନେ ହାତ ଉଧାରି କରିଦେଉଛନ୍ତି। ସେଇମାନଙ୍କୁ କହୁଛି, ସମୟ ଆସିଯାଇଛି, ଏବେ ଛାଡ଼ିଦିଅ। ନହେଲେ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ହୋଇଯିବ ନା, ସେତେବେଳେ କେବଳ ଚିନ୍ତା କରିବା ଛଡ଼ା ଅଲଗା କିଛି କାରଣ ନଥିବ, କିଛି ଉପାୟ ନଥିବ। ହେଲା, ଏତିକି କହିକି ରଖୁଛି। ଜୟ ଜଗନ୍ନାଥ। ଯଦି ମୋ କଥାଟା ପସନ୍ଦ ଆସିଥିବ, ଠିକ୍ ଲାଗିଥିବ ଆପଣମାନଙ୍କୁ, ତାହେଲେ ମତାମତ ଜଣାଇବେ ଆଉ ମାନିବେ, ଅନୁରୋଧ କରିବି।